ରାଜ୍ୟ ସରକାର ଜାରି କରିଲେ କରୋନା ପାଇଁ ନୂଆ ମାର୍ଗଦର୍ଶିକା। ଏଥର ବିବାହ ବା ଶୁଦ୍ଧିକ୍ରିୟାରେ ଯାଇପାରିବେ ନାହିଁ ଅଧିକ ଲୋକ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟ ସରକାର କରୋନା ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ନୂଆ ଗାଇଡ୍ଲାଇନ୍ ଅନୁସାରେ ଲୋକଙ୍କୁ ବାହାଘରରେ ଅତିଥି ସଂଖ୍ୟା ହ୍ରାସ କରିବାକୁ ପଡ଼ିବ। ତେବେ ପୂର୍ବରୁ ବାହାଘରରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳୁଥିବା ବେଳେ ଏବେ ଏହି ସଂଖ୍ୟା 200 କରିଦିଆଯାଇଛି। ସେହିପରି ଅନ୍ତିମ ସଂସ୍କାର ଓ ଶୁଦ୍ଧକ୍ରିୟା ସମୟରେ 500 ଲୋକଙ୍କ ବଦଳରେ 50 ଜଣ ଯୋଗ ଦେଇପାରିବେ। ତେବେ ବାହାଘର ଓ ଶୁଦ୍ଧିକ୍ରିୟା କାର୍ଯ୍ୟରେ ମାସ୍କ ପରିଧାନ କଡ଼ାକଡ଼ି କରାଯିବ। ଅତିଥିମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ ସେଥିପ୍ରତି ଆୟୋଜକଙ୍କୁ ନଜର ରଖିବାକୁ ପଡ଼ିବ। ତେବେ ଅତିଥିମାନେ ଯଦି ମାସ୍କ ପିନ୍ଧିନଥାନ୍ତି ତାହେଲେ ପ୍ରବେଶ ପଥରେ ସେହିମାନଙ୍କୁ ମାସ୍କ ଯୋଗାଇ ଦେବାକୁ ପଡ଼ିବ। ତେବେ ନୂଆ କଟକଣା ଚଳିତ ମାସ 26 ତାରିଖ ଠାରୁ ଲାଗୁ ହେବ ବୋଲି କୁହାଯାଇଛି। ତେବେ ନୂଆ ମାର୍ଗଦର୍ଶିକାରେ କୁହାଯାଇଛି ଯେ କାର୍ଯ୍ୟକ୍ରମ ସ୍ଥଳରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ସେହିପରି ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯିବ। ତେବେ ହାତ ଧୋଇବା ପାଇଁ ସାବୁନ ଓ ପାଣି ଏବଂ ସାନିଟାଇଜର ବ୍ୟବହାର କରାଯିବା ବାଧ୍ୟତାମୂଳକ ଅଟେ। ତେବେ ନୂଆ ମାର୍ଗଦର୍ଶିକା ଜାରି ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର କରୋନା ସ୍ଥିତିର ସମୀକ୍ଷା କରିଥିଲେ। ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, SRC ପ୍ରଦୀପ ଜେନା ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମେତ ସବୁ ଜିଲ୍ଲାପାଳ SP ସହ ଆଲୋଚନା କରାଯାଇଥିଲା। ତେବେ ସମୀକ୍ଷା ବୈଠକ ପରେ କରୋନା ସ୍ଥିତିକୁ ନେଇ ନିୟମିତ ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଥିସହ ମୁଖ୍ୟମନ୍ତ୍ରୀ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ଲାଗୁ କରିବା ଉପରେ ଗୁରୁତ୍ୱ ଦେବା ସହ କଣ୍ଟାକ୍ଟ ଟେଷ୍ଟିଂ ଏବଂ ଟେଷ୍ଟିଂ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସମଗ୍ର ଭାରତ ସହ ଓଡ଼ିଶାରେ ମଧ୍ୟ କରୋନାର ସେକେଣ୍ଡ ୱେଭ୍ ଦେଖିବାକୁ ମିଳିଛି। ତେବେ ଯଦି ଆପଣ ଏହା କବଳରୁ ବଞ୍ଚିବାକୁ ଚାହୁଁଛନ୍ତି ଏବେ ବି ସମୟ ଅଛି। ଯଦି ବାହାରକୁ ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଏବଂ ନିଜ ପରିବାରର ସୁରକ୍ଷା ନିଜେ କରନ୍ତୁ। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଯଦି ଏଥିପ୍ରତି ଏବେ ହିଁ ଧ୍ୟାନ ନ ଦିଆଯାଏ ବା ସତର୍କତା ଅବଲମ୍ବନ ନ କରାଯାଏ ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ରୂପ ନେଇପାରେ। ତେବେ ଯଦି କିଛି ସେଭଳି ପରିସ୍ଥିତି ଉପୁଜେ ତେବେ ଲକଡାଉନ ଭଳି ପଦକ୍ଷେପ ମଧ୍ୟ ସରକାର ନେଇପାରନ୍ତି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଏଭଳି ପରିସ୍ଥିତି ଉପୁଜେ ସରକାର ଯଦି ଲକଡାଉନ ଘୋଷଣା କରନ୍ତି ତେବେ ତାହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାଭାଉକୁ ଭିଡ଼ିଓ ସହିତ ନମସ୍କାର।